ଆଜି ପଖାଳ ଭାତ ସହିତ ଲେମ୍ବୁ ଲୁଣ ପାଗ। ଇଚ୍ଛା ହେଲା ବହୁତ ଜୋରରେ। ବର୍ଷା ତ ଛାଡ଼ି ଯାଇଛି, ଖରା ପାଗ ହେଉଛି, କିନ୍ତୁ ଲୁଣ ଲଙ୍କା ଆଉ କାକୁଡ଼ି, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା ପୁରା ଚକଟିକିନା ଏମିତି ପାଗ ବନେଇକି, ତାପରେ ପଖାଳ ଭାତରେ ଏଠି ଦହି ପାଣି ପକାଇଦେଲି। ରେଡ଼ି ହେଇଗଲା ପଖାଳ ଭାତ। ତାପରେ ଏଠି ଆଳୁ ଭର୍ତ୍ତା ଯେଉଁ ଥିଲା ବା ସରି, ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ତାପରେ ଏଠି ଚକଟିବା ଆରମ୍ଭ କରିଦେଲି ତୋରାଣି ଦେଇକି। କୌଣସି ପାଗ ବହୁତ ଦିନ ପରେ ହିଁ ବନଉଛି ଆଜି। ଯାହା ଲାଗିବ, ଓଡ଼ିଆ ପାଗ କହିଲ ଏମିତି କ'ଣ ହେବ? ଓଡ଼ିଆ ପାଗ ଯେମିତି ବି ଚକଟି ଦିଅନ୍ତୁ, ସେ ଭାରି ସୁଆଦିଆ ହେବ। ବହୁତ ଟେଷ୍ଟି ଥିଲା ମୋ ପାଗଟା। ତାପରେ ମୁଁ ହାପୁଡ଼ି ଚାଲିଲି। ଖତରନାକ ଖଟା ଅଛି, ଲେମ୍ବୁ ଦୁଇ ଫାଳ ଚକଟି ଦେଇଛି। ତାପରେ ଏଇଠି ଭର୍ତ୍ତା ଲଗେଇକି ପଖାଳ ଭାତ ସବୁ ଖାଇ ପକେଇଲି। ଏତେ ଜୋରରେ ପଖାଳ ଖାଇଲେ ମାନେ ସବୁ ତୋରାଣି ବି ପିଇଦେବି ଆଉ ସବୁ ଚକଟା ମକଟା ଯାହା ସବୁ ଖାଇଦେବି, ଶେଷ ହୋଇଯିବ। କି ସୁନ୍ଦର ଭାବରେ ହେଇଛି ସବୁ ଆଇଟମ୍। କିଛି ଦରକାର ନାହିଁ, ସେ ଆଇଁଷ କିଛି ଦରକାର ନାହିଁ, ଏଇ ପାଗରେ ହିଁ ଭାତ ଉଡ଼ିଯିବ ସବୁ।